होटल रे थिबा चारि झियंकु होटल रो मालिक चित छे छे सखळ एकडा की न्यूज पढियो छी खाड़ा कौट गोटे भल चित्र अच्छी देखिए अरे कौन पेपर टा कौन चल चल पेपर चल आसने अरे ये मनीषा एम षंड भाई कौन चलिक माड़ी पल आर चढ़ीज ना कौन पेपर टा दूरे पड़े मुहर में माड़ी कौन एम पढ़ू अरे कौन है अरे किए तुम ओ बाबू कौन काम कह अरे तुम्हें किए यार पेपर टा एम कौन मुहर पूरा नगे की पढ़ु बा कि तो देखा जाऊ आखि खराब हो पेपर टा को जमी पढ़ू मत कहीं नागुन यहाँ को आम भुवनेश्वरिया लोक है बाहर आई बोधे ओ पेपर पढ़ुआ भाई कौन है कौन गाँव रु आई गाँवलिया भाई मोर से शुणु ना पेपर मुहटा टे काढ़ ना ना काढ़ी हेनी हाँ काढ़ी हेनी ना ना कौन पे काढ़ी हेनी अरे पेपर मुहटा उठाओ अरे एम अंधार भितर कौन रही कि बेला भल तुम एपर्त बेलचारे उठाई नाला बेलचारे कौन पाई उठा भी बास बढ़िया कथाटे पचार हाउ शुण मुझे कह शुण ये जो पेपर टा काढ़ ना पेपर टा मुहर पर मारिक जो जाऊ सामने किए आउे जान पार नईना सका सका बाली ट्रक गुड़ा आसुची सीधा पूरा तुम उपरे चढ़ी जीव पूरा एक सफा है बेलचारे कढ़ा एक लोकटा तथा मुह पेपर टा काढ़ ये कौन ए भाई कौन अजब लोकटा मत आखि को मार दे अरे भाई उठू ना मोर एम बस कौन कहीं बस ले कौन तुम घोरी मत कौन तुम चिन्ह ना ना कौन अरे तुमको पेपर भितर केमी चिन्हि पेपर टा खोलने से चिन्हि चिन्ह दे कि मत अरे देखिले सीना तो ते मुझे चिन्हि अरे न देख चिन्ह केमी हाँ देख तो मुहटा देख तो मुहटा कौन ना मुझे देखेबी अरे देख ना मुझे देखेबी अरे देख पुणी महिला किए महिला क्या महिला केमी महिला हाई पुणी मार अरे हे अयो हाँ तुम्हें पर मत मिल हाँ तुम पर मत आखि मिल मु मिली क्या मिल के मिली केमी मिल भगवान पुणी आखि मिल अरे मुझे बुझी पारनी तार तू मत कौन पे आखि मारुचु अरे मो पु पाटा मत कौन तू आखि मारुचु अच्छा मत तू आखि मारे कौन मिल कौन है नाई रे भाई यहाँ मो आखि नुह या क्या आखि बाघ बालू आखि ओहो अच्छा तमें किए मु कहीं तुम एत उत्तर देवी आम हो पुलिस बोला आम क्या उत्तर देना आ सांबादिक आम पछर पड़ी पड़ी रड़ी पकई पकई आम तर उत्तर दौन आम तुमको कौन उत्तर देव तुम्हें किए तुम्हें कौटू आईल कि ओहो अच्छा अच्छा तुम्हें ताले पुलिस वाला कौन चेहरा तुम जानी पार नो भाई तुम्हें ओडिशा पुलिस टी कहीं तुमको कौन लगुच मु आंधार रही ना कौन तुम पेट कहीं देने यहाँ ताले कौन यहाँ ताले कौन कहू ना कह
ଏଇଟା କ'ଣ ମୋ ପିଠି ହଁ ପେଟ ପିଠି ଚିହ୍ନି ପାରୁ ନା ଇଏ ତମର ଫୁଲିନି କ'ଣ ପାଇଁକା ହଁ ତମର ଏତିକି ଟିକେ କ'ଣ ରହିଯିବ କଖାରୁ ଭଳିଆ ଏ ଚାରି ମାସ ମାତ୍ର ହେଇଛି ବୁଝିଲ ଏ କଖାରୁ ଭଳିଆ ହେଇଛି ଆଉ କିଛି ଦିନ ଅପେକ୍ଷା କର ହେଉ ହେଇଯିବ ହଉ ଚମକି ପଡ଼ିଲ କ'ଣ ପାଇଁ କିଓ ଆ ତମେ ଯେମିତି ଚମକିଲ ମୁଁ ଭାବିନି ମୁଁ ପ୍ରେଗନେଣ୍ଟ ଅଛି ନାଇଁ ରେ ଭାଇ ମୁଁ ସେ କଥା ଭାବିନି ରେ ଭାଇ ଆଉ କୋଉ କଥା ଭାବିଲ ତମେ କହୁନ କ'ଣଟା ଭାବି ଦେଇକି ତମେ ଚମିକି ପଡ଼ିଲ ମତେ କହିଲ ଦେଖିଆ ଆଜିକାଲି ଓଡ଼ିଶା ପୋଲିସ ଏତେ ଖାଉଛନ୍ତି ନା ହଁ ସାତ ମାସରେ ପୁରା ଏମିତି କାହିଁ କ'ଣ ଅଧିକ ଖାଇଯାଉଛନ୍ତି କି ଏ ସରକାରଙ୍କର ଖଣି କାଦାନଠୁ ଆରମ୍ଭ କରି ଏ ବାଲି ପର୍ଯ୍ୟନ୍ତ ଖାଇଯାଉଛନ୍ତି ଛାଡ଼ ସେଇ ବାଲି ପାଇଁ ତ ଏତେ କଥା ଆଉ ସେଇଥିପାଇଁ ବାର ଓଳି ଶୁଣ୍ଡି ପିଣ୍ଡା ହେବାକୁ ପଡ଼ୁଛି ମୁହଁ ଲୁଚେଇକି ବୁଲିବାକୁ ପଡ଼ୁଛି ବାଲି ପାଇଁ କ'ଣ କହିଲ ବାର ବାର ଓଳି ଶୁଣ୍ଡି ପିଣ୍ଡା ହେଲେ କ'ଣ ପାଇଁ କା ହେଉଛ ଆଚ୍ଛା ତମେ ଏମିତି ମୁହଁ ଲୁଚେଇ କାହିଁକି ବୋଲୁଛ ହଁ ତମର ପୋଲିସ ହେଲା ଆଚ୍ଛା ସତ କହିଲ ତମେ କ'ଣ ପୋଲିସ ହେଲା କାହିଁ କ'ଣ ଚେହେରାରେ ତମେ ଜାଣିବ ନା କ'ଣ ଆଚ୍ଛା କେଉଁ ପୋଷ୍ଟ ଅଛ ଆଚ୍ଛା ମୁଁ କେଉଁ ପୋଷ୍ଟରେ ଥିଲା ଭଳିଆ ତମକୁ ଲାଗୁଛି ମୋତେ ଟିକେ କହିଲ ଦେଖିଆ କନେଷ୍ଟବଳ ଭଳିଆ ଲାଗୁଛ ଆଉ ନା ତମେ ତାହେଲେ ହାବିଲଦାର ନାଇଁ କି ନା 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 ହାବିଲଦାର ନୁହେଁ ତାହେଲେ ଟିକେ ବଡ଼ ପୋଷ୍ଟରେ ଥିବ ବୋଧେ ଆଉ ଏସ୍ ଆଇ ନା ଆଇ ଏସ୍ ଆଇ ନା ଆଡ଼ିସନାଲ କମିଶନର ନା ଡିସିପି ନା ନା ଆଉ କ'ଣ ଅଛ ତମେ ମୁଁ ହୋମଗାର୍ଡ ଇଟା ଦେଖିଛୁ ନା ଏଇଟା ଦେଖିଛୁ ହଁ ତୋରୁ ମୁଁ ଆପଣ ପର୍ଯ୍ୟନ୍ତ ପହଞ୍ଚି ଆଇଲିଣି ତୁ ଗୋଟେ ଚଲେଇଛୁ ରେ ଚିହ୍ନିଛୁ ମତେ ତମେ କିଏ କି ତୁ ମତେ ଚିହ୍ନିନୁ ନା ତୁ ମତେ ଚିହ୍ନିନୁ ତମେ କିଏ କହୁନା ହେଟା ଅନେଲୋ ମୁଁ ହେଲି ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ବାବୁଲା ଜେନା ଗେହ୍ଲାରେ ମତେ ଡାକନ୍ତି ବାବୁଲା ପୁଣି ମାରିଲା ହଇବେ ହୋମ ଗାର୍ଡ ଏଠିକି ଆଇଲୁ ରାତି ଅଧିଆ ଡ୍ୟୁଟି ହଁ 5,500 ପାଉଛୁ ତୋର ଇଏ କି ରୂପ ବେ ହଁ ଆଜ୍ଞା ମୁଁ ଟିକେ କଥାରେ କ'ଣ ଖାଲି ଆଖି ମାରୁଛୁ ଆଜ୍ଞା ମୋର କିଛି ଭୁଲ ନାହିଁ ଆଜ୍ଞା ମୋର କିଛି ଭୁଲ ନାହିଁ ଆଉ କାହାର ଭୁଲ ଅଛି ଏଇଟା ଆଜ୍ଞା ଆପେ ଆପେ ବନ୍ଦ ହେଇଯାଉଛି ଆପେ ଆପେ ହେଇଯାଉଛି ଆଜ୍ଞା ଆଚ୍ଛା ତୋର ଯଦି ଆପେ ଆପେ ହେଇଯାଉଛି ଆଜ୍ଞା ହଁ ତୁ ଏଠି ମୁହଁ ଲୁଚେଇକି କ'ଣ ଯାଉଥିଲୁ ହଁ କିଛି ଗୋଟେ ଭୁଲ କରିଥିବୁ ଆଉ ନାଇଁ ଆଜ୍ଞା ନାଇଁ ଛାଡ଼ ତୁ ମନା କଲେ କ'ଣ ହବ ମତେ ଯାହା ଲାଗୁଛି କୋଉ କଲେଜ ସାମ୍ନାରେ ତୋର ଡ୍ୟୁଟି ପଡ଼ିଥିବ ଏ ଯୋଉ ସୁନ୍ଦରୀ ଝିଅ ମାନେ ଆସୁଥିବେ ତାଙ୍କୁ ଦେଖିକି ଦେଇଛୁ ଆଖି ମାରି ଆଉ ନା ଯୋଉ ମାଡ଼ଟା ଏଇଠି ବାଜିଥିବ ତାପରେ ଗଲା ଆଉ ସେଇ ପରଠୁ ତ ରହିଯାଇଥିବ ଆଉ ଆଦତଟା ଆଉ ଆଖି ମାରିବାଟା ନା ନାଇଁ ଆଜ୍ଞା ମୁଁ ଜମା ସେମିତି ଭୁଲ କରିନି ଆଉ କ'ଣ କରୁଛୁ ଖାଲି ଗୋଟେ ଭୁଲ ମୁଁ କରିଦେଇଥିଲି କ'ଣ ସେ ଯୋଉ ସାମ୍ବାଦିକ ଗାଡ଼ି ପଛରେ ଗାଡ଼ି ବାଡ଼େଇ ହେଇଯାଇଥିଲା ମୁଁ ଗୋଟେ ଉଚ୍ଚ ସ୍ୱର ଟିକେ କହିଦେଇଥିଲି ଯୋଉଟା ଭାବିଦେଲୁ ସିଂହ ଆଉ ତାପରେ ସାର୍ ମାନେ ଲୋକ ବୁଝାବୁଝି କଲେ କଥାଟା ଛିଡ଼ିଗଲା ଏ ଆମ ଆଇଆଇସି ମ୍ୟାଡମ୍ ତାଙ୍କ କାନକୁ କେମିତି କଥାଟା ପଳେଇଲା କେହି ଜାଣି କେସ୍ଟାକୁ ପୁରା ଅଲଗା ରକମର କରିଦେଲେ ହଁ ବା କେସ୍ଟାକୁ ଅଲଗା ରକମର କରିଦେଲେ ହଁ କ'ଣ କଲେ ସେ ଆଇପିସି ବହିରେ ଆଉ ଦଫା ନାହିଁ ସବୁ ଯାକ ଲଗେଇ ଦେଇଛନ୍ତି ଲଗେଇବେନି ନାଇଁ ଲଗେଇବେନି ତୁ ଏମିତି କିଏ କି ତୁ ଯାଇକି ପୋଲିସ ଦେହରେ ଛାତିକୁ ଛାତି ଲଗେଇଦେବୁ ତା ବୋଲି କ'ଣ 331 323 294 ସଇଲା ନା ଆଉ ଅଛି ନା ଆହୁରି ଅଛି 353 184 199 ସଇଲା ବ୍ରେକ ନା ଆହୁରି ଅଛି 506 332 ବି ଲଗେଇଦେଲେ ଏ ବାବା ରେ ବାବା ତାହା କ'ଣ ମାନିବାକୁ ପଡ଼ିବ ଆଇସି ମ୍ୟାଡ଼ାମଙ୍କୁ କ'ଣ ଗୋଟେ ବଡ଼ କାମ କରିଦେଲେ ଯେ ତାଙ୍କୁ ମାନିବାକୁ ପଡ଼ିବ କହୁଛ ତମେ ଆରେ ମାନିବାକୁ କ'ଣ ମୁଁ ତ ତାଙ୍କୁ ସାଲ୍ୟୁଟ୍ କରିବାକୁ ଚାହୁଁଛି କ'ଣ ପାଇଁ ମୋତେ ଟିକେ କହିଲ ଆରେ ଏତିକି ଦଫା କେଉଁ ଆଇଆଇସି ମନେ ରଖିଛି କହିଲୁ ଆଇଆଇସି କଥା ବଡ଼ କଥା ଆଜ୍ଞା ମୁଁ ବା କହିଲି ସବୁ ଆପଣ ମନେ ରଖିଲେ ପୁଣି ମାରିଲା ମୁଁ ଆଜ୍ଞା ମାରୁନି କିଛି ମୋର ହେଇଯାଉଛି ଆପେ ଆପେ ନା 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 ତୁ କାଇଁ ମାରିବୁ ତୋ ଆଖି ମାରିଲା ନା ଆଜ୍ଞା ଏ ଆଖିଟା ମୋର ନୁହଁ ତୁ ମତେ ପୋଲିସିଆ ଷ୍ଟାଇଲ୍ ଦେଖଉଛୁ
ଆଜ୍ଞା ଚମକି ପଡ଼ୁଛନ୍ତି ନା ଜମ ଚମକିନି ମୁଁ ଆଉ ସେଦିନ ବା ସେ ସାମ୍ବାଦିକ ଏମିତି ଥାନା ଭିତରେ ମୋ ଆଖି ମରାକୁ ଦେଖିକି ଚମକିଲା ମୁଁ କହିଲି ଏ IIC ଆଉ ହାବିଲଦାର ମିଶିକି ବାଡ଼ଉଛନ୍ତି ତମକୁ ସେତକ କାଟୁନେ ସେ ମାଡ଼ ଆଉ ମୋ ଆଖି ମରାଟା ତ ମୁଁ କାଟୁଛି ଏମିତି କହିଲେ ବେ ଇମାନ ସେମାନେ ଏଇ ଯେଉଁ ଷ୍ଟେପ୍ ଗୁଡ଼ା ନେଲେ କାହା ପାଇଁ ନେଲେ ତୋରି ପାଇଁ ଟି ହଁ ମୋ ପାଇଁ କାହିଁ ନେବେ ବା ଏ ବାଲି କେସ୍ ପାଇଁ ବାଲି କେସ୍ ଆପଣ କ'ଣ ଭାବୁଛନ୍ତି IIC ମ୍ୟାଡ଼ାମ୍ ମୋତେ ଭଲ ପାଇକି ଦଳେଇ ବାବୁକୁ ଥାନା ଭିତରେ ପୁରେଇ ସେ କଢ଼ି ପକେଇ ବାଡ଼େଇ ମୋତେ କ'ଣ ଗୋଟେ ମୋତେ ଭଲ ପାଇକି ଦେଖାଉଥିଲେ ନା କ'ଣ ହଇରେ ବେଇମାନ ତୁ ଏମିତି IIC ମ୍ୟାଡ଼ାମ୍କୁ କହିପାରୁଛୁ ସିଏ ଏସବୁ କ'ଣ ପାଇଁକା କଲେ ପୁରୁଣା ରାଗ ସୁଝେଇବା ପାଇଁ ଆଉ କ'ଣ ପାଇଁ ହରେ ସାମ୍ବାଦିକ ଉପରେ IIS କି ରାଗ ତମେ ସରକାରୀ ଦଳୀୟ ଟୋକା ହେଇଛ ତମେ ଏତିକି ଜାଣିପାରୁ ନା କ'ଣ ତମେ ତାଙ୍କ PC ବନ୍ଦ କରିଦେବ ସିଏ ତମ ଉପରେ ରାଗିବେନି PC ପୋଲିସର କ'ଣ PC ଆରେ ତାଙ୍କୁ କାହିଁକି PC ଦେବେ ଆଉ ତମେ ସରକାରୀ ଦଳୀୟ ଟୋକା ହେଇଛ ତମେ PC କ'ଣ ଜାଣିନା ଆଉ ମାନେ ସେ ଯୋଉ ବାଲି ମାଫିଆ ମାସ ଶେଷରେ IIS ମୋଟା ଅଙ୍କର PC ଦିଅନ୍ତି ହଁ ହଁ ଏଇ ସାମ୍ବାଦିକ ତାଙ୍କ ନାଁରେ ପ୍ରତିଦିନ ଖବରକାଗଜରେ ବାହାର କଲା ତା ଖବରକାଗଜରେ ବାହାର କଲା ତ କଲା ଯାଇକି ବାଲି ଯେଉଁଠି ବାଲି ଚାଲାଣ ହେଉଛି ସେଠି ଯାଇକି କ୍ୟାମେରା ଧରିକି ଶୋଇଲା ମାଡ଼ୁଆଟା ଆଉ ମାଡ଼ୁଆ ପକ୍କା ମାଡ଼ୁଆ କିଏ ମାଡ଼ୁଆ କିଏ ମାନେ ସାମ୍ବାଦିକ ଓହୋ ମୁଁ କହିନି ମୋତେ କହିଲ ନା କ'ଣ ତତେ କ'ଣ କିଛି କହିପାରେ ତୁ ଆମ ସରକାରୀ ଲୋକ ତତେ ମୁଁ କ'ଣ କିଛି କହିବି ତୁ କିନ୍ତୁ ଯାହା କହ ତାପରେ ସୁଧାରିଆ ମାଡ଼ୁଆ ଟିକେ କ'ଣ ସୁଧାରିଆ ମାଡ଼ୁଆ ଇରେ ତୁ ତମ ଡିପାର୍ଟମେଣ୍ଟ କଥାଟା ଆଣିକି ବାହାରେ ପଦାରେ ପକଉଛୁ ତୁ ଆଚ୍ଛା ମୋତେ ଗୋଟେ କଥା କହିଲୁ ତୁ କ'ଣ କିଛି PC ପାଇନୁ ମୁଁ ହୋମ୍ ଗାର୍ଡକୁ କିଏ PC ଦେଲାଣି ଆମର ଯେଉଁ IIC ଅଛନ୍ତି ତା ଉପରେ ମାନେ ଉପରୁ MLA ପର୍ଯ୍ୟନ୍ତ ତାଙ୍କ ଭିତରେ ଯାହା PC କାରବାର ନା ଆଉ ଆମକୁ କିଏ ପଚାର କହିଲ ଯାହା ହଉଛି ସବୁ ଉପର ଉପରେ ଖେଳ ହଉଛି ହଇରେ ତୋଟେ ସାମାନ୍ୟ ହୋମ୍ ଗାର୍ଡ ହେଇକି ତୁ ଆମ ରାଜ୍ୟ ସରକାରକୁ ବଦନାମ କରିସାରିଲୁଣି ନା ମୁଁ କାଇଁ କରୁଛି ହଇରେ ଚିହ୍ନିଛୁ ମୋତେ ମୁଁ ହେଲି ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ବାବୁଲା ଜେନା ଗେଲାରେ ମୋତେ ଡକନ୍ତି ବାବୁଲା ଆଜ୍ଞା ବୁଝିଲେ ହେଲା ଆଜ୍ଞା ବାବୁଲା କିଛି ବୁଝୁନି ନା ବାବୁଲା କିଛି ବୁଝୁନି ଆରେ ବାବୁଲା ଯେମିତି ବୁଝେ ଆଉ କେହି ବୁଝନ୍ତିନି ହେଲା କ'ଣ ବୁଝିଲେ କହୁନାହାନ୍ତି କ'ଣ ବୁଝିଲେ ଆରେ ତୋ ସାହସ ତ କମ୍ ନାହିଁ ରେ ହଁ ତୁ IIS ନେଇକି ସରକାର ପର୍ଯ୍ୟନ୍ତ ତୁ ପୁରା ଦୋଷ ଦେଇଦେଉଛୁ ସମସ୍ତଙ୍କୁ ଆରେ ଏ ସବୁ ପରା ଦୋଷ ତୋର ଆପଣ ଜମା ବୁଝୁନାହାନ୍ତି ଜମା ଏ ଢୋଲ ଖାଇବ ମାଡ଼ ବଜେଲା ବଲା ନବ ପଇସା ଡବଲ ତ ସହିବ ଆଉ ଏଇନେ କଥା ରେଣ୍ଟ ପଡ଼ିଲେ ଚାକିରି ଆମର ଯିବ କିନ୍ତୁ PC ଖାଇବେ ବଡ଼ ବଢ଼ିଆ ହୋମ୍ ଗାର୍ଡ ସବୁ ତ ତୋ ପାଇଁ ପାଲା ହେଇଛି ଆରେ ତୋ କଥା କ'ଣ ବୁଝିବେ ନାଇଁ ନାଇଁ ତୋ କଥା କ'ଣ ବୁଝିବେ ଆଚ୍ଛା ମୋତେ କହିଲେ ମୁଁ କ'ଣ କେସ୍ ଦେଇଥିଲି ନା କହିଥିଲି ସେ ସାମ୍ବାଦିକ କୋର୍ଟରେ ବେଡ଼ି ପକେଇବାକୁ ତୋରି ସମ୍ମାନ ପାଇଁ ଏତିକି ସିନା IIC ମ୍ୟାଡ଼ାମ୍ କରିଲେ ମୋ ସମ୍ମାନ ପାଇଁ ନୁହଁ ତାଙ୍କ ପୁରୁଣା ରାଗ ସୁଝେଇବାକୁ ପୁରୁଣା ରାଗ ବାଲି ମାଫିଆଙ୍କୁ ଖୁସି କରିବା ପାଇଁ ସରକାରୀ MLA ମନ୍ତ୍ରୀଙ୍କୁ ସବୁ ଖୁସି କରିବା ପାଇଁ ଏ ସବୁ ସିଏ କରିଛନ୍ତି ଶେଷରେ କ'ଣ ନା ମାର ମାର ଭଣ୍ଡାରୀ କୁମାର ମୋତେ କଥା କହିଲୁ ତୁ କ'ଣ ଭଣ୍ଡାରୀ ଆପଣ ଜାଣିନାହାନ୍ତି ଆଉ ଢଗ ଢମାଳି ଆପଣ ମୋତେ ପଢ଼ୁନାହାନ୍ତି ଜମା ଆଉ ତୁ ମୋତେ ଏଠି ଢଗ ଶୁଣାଉଛୁ ଆଚ୍ଛା ତୁ ମୋତେ କଥା କହିଲୁ ତୁ ବାଲେଶ୍ୱର ଏଠି କ'ଣ ପାଇଁ ଆସିଛୁ ରାଜଧାନୀକୁ ମୁଁ କ'ଣ ପାଇଁ ଆସିଥାନ୍ତି ମୋତେ ପରା IIC ମ୍ୟାଡ଼ାମ୍ ଗୋଡ଼େଇଲେ ଗୋଡ଼େଇଲେ ହଁ ତୋତେ କ'ଣ ପାଇଁ ଗୋଡ଼େଇଲେ କହିଲେ ତୁ ଯେମିତି ବାଲେଶ୍ୱରରେ ଦେଖା ନଯାଉ ମୁଁ ପଳେଇ ଆଇଲି ଆଉ କ'ଣ କ'ଣ ପାଇଁ ମୁଁ କାଳେ ମିଡ଼ିଆ ଆଗରେ ସବୁ ସତ କହିଦେବି ସେଇଥିପାଇଁ ଆଉ କ'ଣ ତୁ ଯେମିତି ହୁଡ଼ୁହୁଡ଼ୁ ହଉନୁ କି କେତେବେଳେ ଯଦି ଆସିକି ତୋତେ କିଏ କ'ଣ ପଚାରିଦେଲା ତାପରେ ସହିଲା ଆଉ ନାଇଁ ନାଇଁ ମୁଁ କ'ଣଟା ହୁଡ଼ୁହୁଡ଼ୁ ହେଲି ନାଇଁ ମୁଁ କ'ଣଟା ହୁଡ଼ୁହୁଡ଼ୁ ହେଲି କହିଲ ହଁ ମୂଳ କଥାଟାକୁ ଟିକେ ଆପଣ ଆଇଲେ ହଇରେ ହେଇ ୟାର ପୁଣି ଗୋଟେ ମୂଳ କଥା ଅଛି
ଦେଖିବା କ'ଣ ମୋତେ କହିଲୁ ମୂଳ କଥାଟା କ'ଣ। ମୂଳ କଥାଟା ହେଲା ବାଲି, ଯାହାକୁ ସରକାର ଲଘୁ ଖଣିଜ କୁହନ୍ତି। ପୂର୍ବ ଠାରୁ ପଶ୍ଚିମ, ପଶ୍ଚିମ ଠାରୁ ଉତ୍ତର, ଉତ୍ତର ଠାରୁ ଦକ୍ଷିଣ, ସବୁଆଡ଼େ ଖୁଲଙ୍ଖୁଲା ଲୁଟ୍ ହେଇ ଚାଲିଛି। ତାହା ପୁଣି ପ୍ରଶାସନ, ସରକାର ଆଉ ବାଲି ମାଫିଆ ଆଙ୍କ ଭିତରେ ସଲାସୁତରା ହେଇକି ଏସବୁ ଲୁଟ୍ କରି ଚାଲିଛି। ତୁ କହିଦେଲେ ହେଇଯିବ ନା କ'ଣ, ତୋ ପାଖରେ ପ୍ରମାଣ ଅଛି? ଏ ପ୍ରମାଣ ପରା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ଗଡ଼ ହେଉଛି। ସେପଟେ ମୟୂରଭଞ୍ଜକୁ ଦେଖ, ବୁଢ଼ାବଳଙ୍ଗ ନଦୀରୁ 100 କୋଟି ଟଙ୍କାର ବାଲି ଉଠି। NGT ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆରେ ହେଇ, ଏଇଟା ହୋମଗାର୍ଡ ହେଇକି ଏତେ କଥା ଜାଣିଛି? ଓ ଭାଇ, କ'ଣ ଭାବୁଛ କି? ଆହୁରି ବି ଅଛି, ସେ ମହାଙ୍ଗା ହେଉ କି ଅନୁଗୁଳ ହେଉ କି ସେ ରାୟଗଡ଼ା ହେଉ, ସବୁ ଜିଲ୍ଲାରେ ବାଲି ଚାଲାଣ ହେଉଛି, ପୁଣି ସେ ଚୋରା। ଆଉ ଆମ ବାଲେଶ୍ୱର ସେ ନୀଳଗିରି କଥା ନ କହିଲେ ଭଲ। ଛାଡ଼, ଆମେ ହେଉଛୁ ଛୋଟ କାଟିଆ ହୋମଗାର୍ଡ, ଏତେ କଥା କହିଲା ବେଳକୁ ଆମର ଚାକିରି ଥିଲେ ହେଲା। ଆରେ, ଯେଉଁଠି ସାମ୍ବାଦିକକୁ କଡ଼ିଆ ପକାଇ ଦେଉଛନ୍ତି, ଆମ ଭଳିଆ ହୋମଗାର୍ଡ କ'ଣ? ହଇରେ, ତୁ ହୋମଗାର୍ଡ ହେଇକି ଯେତିକି କଥାବାର୍ତ୍ତା କରୁଛୁ, ମୋତେ ତ ଲାଗୁଛି ତୁ ଆଜ୍ଞା ହାୱାଟା ବାଜିଯାଇଛି ତ। ହାୱା କୋଉ ହାୱା? ଆଜ୍ଞା, ଅଫିସରଙ୍କ ଆଗରେ ପଚାରି ବୁଲୁଛି ନା, ଆଉ ସେଇ ହାୱା ଟିକେ ଟିକେ ପିଟି ହେଇଯାଇଛି ଆଉ, ସେଇଥିପାଇଁ ବାହାରି ପଡ଼ିଛି ଆଉ। ନହେଲେ ସାରେ, ମୋ ଭଳିଆ ହୋମଗାର୍ଡ କ ଏଇଭଳିଆ କଥାବାର୍ତ୍ତା କରିପାରିଥାନ୍ତା? ଆଇଲି ଆଜ୍ଞା, ଆଇଲି ମୋ ପାଖକୁ ଆଇଲି, ମୋ ଦେହରେ କୁଣ୍ଡେଇ ପକାଏ। ଆଜ୍ଞା, ଆଚ୍ଛା ମୋତେ କ'ଣ ପାଇଁ କୁଣ୍ଡେଇବେ? ସେ ହାୱାଟା ମୋ ଦେହରେ ଟିକେ ନିଶେଇ ଯାଆନ୍ତା। ଆପଣ ମୋଠେଇ ନିଶେଇଲେ ଲାଭ କ'ଣ ହେବ? ଆପଣ ସେଇ ଲୋକକୁ ଖୋଜି କୁଣ୍ଡାନ୍ତୁ, ଯେଉଁ ଲୋକ ଅର୍ଡ଼ର ଦେଇଥିଲା IIC ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକେଇବେ। ଆଚ୍ଛା, ହଁ, କିଏ ସେ ଲୋକ? ତାହେଲେ କିଏ ସେ ଅଫିସର ମୋତେ କହ, ଜଲ୍ଦି କହ। ସେ ଲୋକ କେଉଁ ଅଫିସର ଅଫିସର ହେଇନଥିବେ? ଆଉ ସେ କ'ଣ ଅଫିସର ହେଇଥିଲେ ଏମିତି ହୀନ ସାହସ କରିବେ ସେ? ତାହେଲେ ମୋତେ ଏହା ଲାଗୁଛି, ସେ ନିଶ୍ଚୟ କେଉଁ ନେତା, ମାନେ ସରକାରୀ ଦଳୀୟ ନେତା ହେଇଛି। 22 ବର୍ଷର ଶାସନ ଭିତରେ ସମସ୍ତଙ୍କୁ ଡରେଇ ଧମକେଇ ବୋଲକରା ସଜି ସାରିଲେଣି, ଏବେ ସାମ୍ବାଦିକଙ୍କ ଉପରେ ଆଖି ଆଉ କ'ଣ? ସେମିତି କଥାବାର୍ତ୍ତା କରିବୁନି, ମୁଁ କିଛି କହୁଛି ବୋଲି ଭାବୁଛନ୍ତି କି? ଆ, ମୁଁ କିଛି କହୁନି, ମ ସବୁ ଲୋକ କହୁଛନ୍ତି। ଲୋକେ କ'ଣଟା କହିବେ? ନାଇଁ ନାଇଁ, ଲୋକେ କ'ଣଟା କହିବେ? ତତେ କୋଳରେ ବସେଇକି ଗୁଆ ଦେଇକି କହିଥିଲା ନା କ'ଣ? ଲୋକ ଏଇଆ କହୁଛନ୍ତି, ଏଠି MLA ଲୋକଙ୍କ ଉପରେ ଗାଡ଼ି ମଡ଼େଇ ଦେଉଛନ୍ତି କିନ୍ତୁ ହାତରେ କଡ଼ି ପଡ଼ୁନି, ଏଠି କ୍ୟାମେରାମ୍ୟାନ୍ଙ୍କୁ ମାରିଦେଲେ ହାତରେ କଡ଼ି ପଡ଼ିଲାନି, କଲେଜ ନାଁରେ ଝିଅକୁ ପୋଡ଼ିକି ମାରିଦେଲେ ସେଠି ବି କଡ଼ି ପଡ଼ିଲାନି। କିନ୍ତୁ ଏମିତି ଏକ ରାଜ୍ୟ ଯେଉଁଠି ବିନା ଦୋଷରେ ସାମ୍ବାଦିକଙ୍କୁ ବେଡ଼ି ପକେଇଦେଲେ। ରାଜ୍ୟ ସରକାରଙ୍କ ବିଷୟରେ କିଛି କଥାବାର୍ତ୍ତା କରିବୁନି ହେଲା, ଆମ ଶାସନ ପୁରା ସ୍ୱଚ୍ଛ ଶାସନ ହେଲା। ମୁଁ ହେଲି ବାବୁଲା ଜେନା, ସରକାରୀ ଦଳୀୟ ଟୋକା, ଓଡ଼ିଶାର ୱାନ୍ ପିସ୍ ବାବୁଲା। ଆଜ୍ଞା, ବୁଝିଲେ ହେଲା।